ଭଙ୍ଗା ଭ୍ୟାନ୍ରେ ଆଇନ ଶୃଙ୍ଖଳା ଫାଣ୍ଡିରେ ବ୍ୟବହାର ହେଉଛି ଭଙ୍ଗା ଗାଡ଼ି। କୁଆଡ଼େ ଯିବାକୁ ହେଲେ ଗାଡ଼ିକୁ ଧକ୍କା ଦେଲେ ଷ୍ଟାର୍ଟ ହୁଏ। ଜରିବସ୍ତା ପକାଇ କାର୍ଯ୍ୟ ତୁଲାଉଛନ୍ତି ପୋଲିସ ବାବୁ। ଏମିତି ଚାଲିଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ଯାହାର ଇଏ ଗୋଟିଏ ନମୁନା। ଥାନା ଗାଡ଼ିର ବିକଳ ଦୃଶ୍ୟ, ଭଙ୍ଗା ଭ୍ୟାନ୍ରେ ଅପରାଧୀଙ୍କ ଉପରେ ନଜର ରଖୁଛି ପୋଲିସ, ଆଉ ଏହି ଭଙ୍ଗା ଗାଡ଼ିରେ ପର୍ଯ୍ୟଟକଙ୍କୁ ସୁରକ୍ଷା ଦିଆଯାଉଛି। ସାତପଡ଼ା ଫାଣ୍ଡିରେ ଭାଙ୍ଗିରୁଜି ଗଲାଣି ଥାନା ଗାଡ଼ି। ଆଜି ଛତିଶଗଡ଼ ରାଜ୍ୟପାଳ ଚିଲିକା ବୁଲିବାକୁ ଆସିଥିବା ବେଳେ ସୁରକ୍ଷା ପାଇଁ ନିୟୋଜିତ ହୋଇଥିବା ପୋଲିସ ଜିପ୍କୁ ପେଲି ପେଲି ଷ୍ଟାର୍ଟ କରିଥିଲେ ପୋଲିସ କର୍ମଚାରୀ, ହେଲେ ଗାଡ଼ି ଷ୍ଟାର୍ଟ ହେଲାନି। ଷ୍ଟାର୍ଟ ନହେବାରୁ ରାସ୍ତା ଉପରେ ଏକ ଘଣ୍ଟାର ଉର୍ଦ୍ଧ ସମୟ ସରକାରୀ ଭ୍ୟାନ୍ ଜିପ୍ ଠେଲି ଠେଲି ଷ୍ଟାର୍ଟ କରିଥିଲେ ଅଧିକାରୀମାନେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା କେବଳ ଆଜିର ଦୃଶ୍ୟ ନୁହେଁ, ଏଇଟା ସବୁଦିନିଆ କଥା। କୁଆଡ଼େ ଯିବାକୁ ହେଲେ ପ୍ରତିଦିନ ଭ୍ୟାନ୍କୁ ଏହିଭଳି ଭାବରେ ଠେଲି ଠେଲି ଷ୍ଟାର୍ଟ କରୁଛନ୍ତି ପୋଲିସ ଅଧିକାରୀ। ଭ୍ୟାନ୍ ଭିତର ଭାଙ୍ଗି ଯାଇଥିବା ବେଳେ ଜରିବସ୍ତା ପକାଇ କାର୍ଯ୍ୟ ତୁଲାଉଛନ୍ତି ପୋଲିସ ବାବୁମାନେ। ସାତପଡ଼ା ଓଡ଼ିଶାର ଗୋଟିଏ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଚିଲିକାକୁ ବୁଲିବାକୁ ଆସିଥାନ୍ତି। ଯଦି ପୋଲିସ ଭ୍ୟାନ୍ର ଏମିତି ଅବସ୍ଥା, ତେବେ କେମିତି ପର୍ଯ୍ୟଟକଙ୍କୁ ସୁରକ୍ଷା ମିଳୁଥିବ ଆପଣ ଏଥିରୁ ଅନୁମାନ କରିପାରୁଥିବେ। ସାତପଡ଼ାରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଆର୍କେଶ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।